ହାଏ ହ୍ୟାଲୋ ନମସ୍କାର ନୀଲ୍ 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ପୁଣି ଥରେ ଆପଣମାନଙ୍କର ଡିମାଣ୍ଡ ଅନୁସାରେ ରିକ୍ୱେଷ୍ଟ ଅନୁସାରେ ଆଉ ଥରେ ଡିକାଥଲନ୍ର ପୁରା ଭିତରର ଦୃଶ୍ୟ ଆପଣମାନଙ୍କୁ ଆଜି ଚ୍ୟାନେଲ ମାଧ୍ୟମରେ ଦେଖାଇବୁ। ଦେଖନ୍ତୁ ଆସନ୍ତୁ ମୋ ସାଥିରେ। ୱେଲକମ୍ ଟୁ ଡିକାଥଲନ୍, ଇଣ୍ଡିଆସ୍ ବିଗେଷ୍ଟ ସ୍ପୋର୍ଟ ଶୋରୁମ୍, ଭାରତର ଗୋଟିଏ ସର୍ବବୃହତ ଖେଳ ସାମଗ୍ରୀ ବିକ୍ରୟ କେନ୍ଦ୍ର। ଆସନ୍ତୁ ମୋ ପଛରେ ଆପଣ ଦେଖିପାରୁଥିବେ ବହୁତ ସାରା ଖେଳ ଜିନିଷ, ଖେଳ ସାମଗ୍ରୀ ଅଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ଯାଏଁ ଓ ବୃଦ୍ଧ ଲୋକଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆଇଟମ୍ ଏଠାରେ ମିଳୁଛି। ଏହା ଭୁବନେଶ୍ୱରର କିଛି ବାଟ ଗଲା ପରେ NH16ରେ ଆପଣ ନଖରାରେ ଏଇଟା ଶୋରୁମ୍ଟିକୁ ପାଇବେ। ବହୁତ ବଡ଼ ଶୋରୁମ୍, ଆସନ୍ତୁ ଥରେ ବୁଲିକି ଆପଣ ନିଜ ନିଜ ଜିନିଷ ନିଅନ୍ତୁ ଓ ବହୁତ ଜିନିଷ ଏଠି ଏନ୍ଜୟ କରନ୍ତୁ, ଖେଳନ୍ତୁ, ୟୁଜ୍ କରନ୍ତୁ। ଆଉ ନୀଲ୍ 77 ଚ୍ୟାନେଲ୍ ମାଧ୍ୟମରେ ମୋ ପଛପଟେ ଆପଣ ଦେଖିପାରୁଥିବେ, ମୁଁ ଆଗକୁ ଦେଖେଇବି ପୁରା ଭିୟୁ। କିଛିଟା ମୁଁ ଏବେ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ମୋ ପଛରେ ଆର୍ମି ଡ୍ରେସ୍ ସବୁ ବି ଅଛି, ଦେଖନ୍ତୁ। ଏଇଟା ଡ୍ରେସ୍ ଆଣ୍ଡ ବୁଟ୍ସ ସେକ୍ସନ୍, ନିଜେ କିଣିବେ, ନିଜେ ବିଲ୍ କରିବେ, ନିଜେ ଯିବେ। ଆର୍ମି ଡ୍ରେସ୍ ଦେଖନ୍ତୁ, ସମସ୍ତେ ପିନ୍ଧିପାରିବେ। ତାଙ୍କର ଡିକାଥଲନ୍ର ସ୍ପେଶାଲ୍ ଆପ୍ ମଧ୍ୟ ଅଛି, ଆପଣ ନିଜେ ଜିନିଷ ଉଠାଇଲେ ସେଠୁ ରେଟ୍ ଦେଖିଲେ ଆପ୍ରେ ପେଡ଼୍ କଲେ ଗେଟ୍ରେ ଆପଣ ସ୍କାନିଂ ଅଟୋମେଟିକ୍ ନିଜେ ସ୍କାନିଂ କରି ଆପଣଙ୍କୁ ଛାଡ଼ିଦେବେ। ଦେଖନ୍ତୁ ବହୁତ ବଡ଼ ଶୋରୁମ୍, ବହୁତ ସାରା ଜିନିଷ ଏଠାରେ ଅଛି। ଶୋରୁମ୍ ଆରମ୍ଭ ଏବେ ଆମ ଆପଣଙ୍କୁ ଦେଖାଉଛୁ। ଧନ୍ୟବାଦ, ନମସ୍କାର।
डिकैथलॉन रे ऑल टाइप ऑफ साइकिल्स अवेलेबल, जेंट्स साइकिल, लेडीज साइकिल, मिनिमम ଗୋଟେ ବଢ଼ିଆ ସୁନ୍ଦର ଜିନିଷଟା ଆସାମ ଦେଖିବା, ସମସ୍ତେ ଘରେ ରଖିକି ଗୋଟେ ପ୍ରାକ୍ଟିସ୍ କରିବେ।
In Decathlon, all types of cycles available, ladies cycle, gents cycle, kids. The minimum cost is 7,499. It's around 7,500. This is all accessories rate. So maximum price is 10,142 with accessories. All type of cycles, gents cycle, and you can see this ladies cycles. Also kid cycles are available. All kids cycles are cost of 6,500. Gracias.